ମେଟ୍ରିକ କ୍ଲାସର ପିଲାମାନଙ୍କର ଲାଗି ବହୁତ ବଡ଼ ଖୁସି ଖବର, ଯାହାକି ଏଥର ସେମାନେ ନିଜର ହ୍ୱାଟ୍ସଆପ୍ ଜରିଆରେ ସାର୍ଟିଫିକେଟ୍ଟା ପାଇପାରିବେ। ଆପଣମାନଙ୍କେ ବହୁତ ପ୍ରକାର ୟୁଟ୍ୟୁବର ଭାଇମାନେ ବିଭିନ୍ନ ପ୍ରକାର ଡେଟ୍ଟା ବି ଦେଉଥିଲେ, କିଏ କହୁଥିଲା 18 ତାରିଖ, କିଏ କହୁଥିଲା 17, ଆସିଗଲା ଆସନ୍ତା ସପ୍ତାହ, ଏନ୍ତା ବିଭିନ୍ନ ପ୍ରକାର କଥା କହି କହି ଆପଣଙ୍କେ ଠକାତିଲ ଆସିଲେ ଆଜ୍ଞା। କିନ୍ତୁ ଆପଣମାନେ ବହୁତ ପ୍ରକାର କମେଣ୍ଟ କଲେ, ଭାଇ ମେଟ୍ରିକ କ୍ଲାସର ରିଜଲ୍ଟ ବିଷୟରେ କିଛି ବତାହ ଅପଡ଼େଟ୍। ତ ଠିକ୍ ଅଛି, ଆପଣ ଆଜି ଯାହାକି ଆମର ଯେତେ ବି ମେଟ୍ରିକ କ୍ଲାସର ପିଲାମାନେ ପରୀକ୍ଷା ଦେଇଛନ୍, ତାଙ୍କର ଲାଗି ବହୁତ ବଡ଼ ଖୁସି ଖବର ଅଛି। କାଁ ଯେ ଦେଖନ୍, ଆଗରୁ ଆମେ ଯେତେବେଲେ ଆମର ସମୟରେ କଥା କହୁଛେ ଆଜ୍ଞା, ଯେତେବେଲେ ଆମେ ପଢ଼ୁଥିଲୁ ମେଟ୍ରିକ କ୍ଲାସ, ସେ ଟାଇମ୍ରେ ଆମକୁ ସାର୍ଟିଫିକେଟ୍ ପାଇବା ଲାଗି ମିନିମମ 2 ମାସ ଖଣ୍ଡେ ଲାଗୁଥିଲା। କିନ୍ତୁ ଏବର୍ ଡେଟ୍ରେ ଛୁଆମାନଙ୍କର ଯେନ୍ଟାକି ଏବେ ଆଉ ଥରେ ପଦକ୍ଷେପ, ଡିଜିଟାଲ ପଦକ୍ଷେପ ନେଇଛନ୍, ଯେନ୍ଟାକି ଛୁଆମାନଙ୍କର ଲାଗି ଯେନ୍ ଦିନେ ମେଟ୍ରିକ ରିଜଲ୍ଟ କ୍ଲାସ୍ଟା ବାହାରିଯିବା, ଡେଟ୍ଟା ତ ମେନସନ୍ ନାଇଁ ହେବା, କିନ୍ତୁ ମେ ମାସର ଇ ଲାଷ୍ଟ ସପ୍ତାହରେ କୁହାଯାଉଛେ, ଯେନ୍ଟାକି 25 ତାରିଖ ଭିତରେ ଏକା ରିଜଲ୍ଟ ଆସ ବୋଲି କୁହାଯାଉଛେ। ତ ଆଗାମୀ ଦିନରେ ଜଣାପଡ଼ବା, କିନ୍ତୁ ଯେନ୍ ଦିନେ ରିଜଲ୍ଟ ଆସ୍ବା ସେଦିନ ଏକା ସାଙ୍ଗେ ସାଙ୍ଗେ ମେଟ୍ରିକ କ୍ଲାସ୍ର ପିଲାମାନେ ସାଙ୍ଗେ ସାଙ୍ଗେ ତା ସାର୍ଟିଫିକେଟ୍ଟା ଡାଉନଲୋଡ଼୍ କରିପାରିବେ, ହ୍ୱାଟ୍ସଆପ୍ ଜରିଆରେ ବି ସେମାନେ ଡାଉନଲୋଡ଼୍ କରିପାରିବେ, ତାର୍ ସଙ୍ଗେ ସଙ୍ଗେ ଅନଲାଇନ୍ରେ ବି ସେମାନେ ଡାଉନଲୋଡ଼୍ କରିପାରିବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥନ୍, ଯେତେବେଲେ ଇନ ଡାଉନଲୋଡ଼୍ଟା ଷ୍ଟାର୍ଟ ହେଇଯିବା, ଯେନ୍ ଦିନ ରିଜଲ୍ଟଟା ଆସିଯିବା ସେଦିନ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଲାଗି ପ୍ରପର୍ଲି ଗୋଟେ ଜେନୁଆଲ୍ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣମାନେ ନିର୍ଭୁଲ ଭାବରେ ସାର୍ଟିଫିକେଟ୍ଟା ନିଜଟା ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା ମନେ ରଖିଥନ୍, ଆପଣଙ୍କୁ କେବଳ ଗୋଟେ ଥର ହିଁ ଆପଣଙ୍କର କାମ ଦେବା, ଗୋଟେ ଥର ଯଦି ଭୁଲ କଲେ ବୋଲେ ନେକ୍ସଟ ଟାଇମ୍ରେ ଆପଣମାନେ ଡାଉନଲୋଡ଼୍ କରି ନେଇପାରନ୍ ଆପଣଙ୍କର ସାର୍ଟିଫିକେଟ୍ଟା, ଏଇ କଥା ଗୋଟେ ବି ଧ୍ୟାନ ଦେଇଥନ୍। ତାର୍ ସଙ୍ଗେ ସଙ୍ଗେ ଆପଣ ଯେନ୍ ନମ୍ବର ହ୍ୱାଟ୍ସଆପ୍ରେ ରେଜିଷ୍ଟ୍ରେସନ୍ ଅଛେ ସେ ନମ୍ବର ହିଁ ଆପଣମାନେ କରିପାରିବେ, ମାନେ ଆପଣଙ୍କର ଆଡ଼ମିସନ୍ କଲା ପିରିୟଡ଼୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳିଥିବା, ଆଡ଼ମିଟ୍ କାର୍ଡ଼ ମିଳିଲା ଟାଇମ୍ରେ ଆପଣଙ୍କର ନିହାତି ଥିବା ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍, ସେ ରେଜିଷ୍ଟ୍ରେସନ୍ ନମ୍ବରକେ ଏକା OTP ଯିବା, ସେ ନମ୍ବରରେ OTP ଦେଲା ପରେ ଆପଣମାନେ ଆରାମସେ ସାର୍ଟିଫିକେଟ୍ଟା କାଢ଼ିପାରିବେ, ହ୍ୱାଟ୍ସଆପ୍ରେ ବି କାଢ଼ିପାରିବେ, ଆପଣ ଅନଲାଇନ୍ରେ ବି କରିପାରିବେ। ଯଦି ଆପଣମାନେ ଅନଲାଇନ୍ରେ କାଢ଼ି ନେଇପାରୁଛନ୍, ତେବେ ତାହେଲେ ଆପଣ ଯେକୌଣସି CSE ସେଣ୍ଟର ଅନଲାଇନ୍ ସେଣ୍ଟର ଜାଗାରେ କାଢ଼ିପାରିବେ। ତ ଆପଣଙ୍କୁ ଏତିକି ଟେନସନ୍ ନେବାର ନାଇଁନା, ଆମର ଚ୍ୟାନେଲ୍ ଆରାମସେ ସବସ୍କ୍ରାଇବ୍ କରିଥାନ୍, ଯେତେବେଳେ ଯାହା ବି ଅପଡ଼େଟ୍ ଆସିବା ଆରାମସେ ନିଜର ମୋବାଇଲ୍ରେ ଆପଣମାନେ କରିପାରିବେ। ମୁଁ ସେ ଭିଡ଼ିଓରେ ନେଇକରି ଆଣିବା ଲାଗି ଆପଣଙ୍କ ଚେଷ୍ଟା ଜାରି ରଖିଛନ୍, ଯେତେବେଳେ ତାର ରିଜଲ୍ଟଟା ଷ୍ଟାର୍ଟ ହେଇଯିବା ସେ ଟାଇମ୍ରେ ମୁଇଁ ଫାର୍ଷ୍ଟ ଆପଣଙ୍କୁ ପ୍ରୋଭାଇଡ଼୍ କରିବି ସେ ଭିଡ଼ିଓଟା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା, ଆପଣଙ୍କର ସୁଚିନ୍ତ ମତାମତ ନିହାତି ଆମର କମେଣ୍ଟ ସେକ୍ସନ୍ରେ ଜଣାବାଟା ନେଇ ଭୁଲିବେ। ତାର୍ ସଙ୍ଗେ ସଙ୍ଗେ ଦେଖନ୍, ଏ ରିଜଲ୍ଟ ପାଇବା ଲାଗି ହେଲେ ତାର ଲିଙ୍କ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ, ଆପଣ ଏ ଲିଙ୍କ୍ରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ନଚେତ୍ ଆପଣ କାଣା କରିବେ ଦେଖନ୍, ଆପଣ ଲେଖି ଦେଉଛୁ କ୍ରୋମ୍ ବ୍ରାଉଜର୍ରେ BSE ଓଡ଼ିଶା, ବାସ୍ ଏତିକି ଲେଖିକରି ସର୍ଚ୍ଚ କରିବେ ମୋବାଇଲ୍ରେ। ଇନେ ସର୍ଚ୍ଚ କଲା ପରେ ଦେଖନ୍, ଆପଣଙ୍କର ଏଇ ଭଳିଆ ୱେବସାଇଟ୍ ପଳେଇ ଆସ୍ବା, ଯେନ୍ଟାକି BSE ଓଡ଼ିଶା ଇ ୱେବସାଇଟ୍କେ ପଳେଇ ଆସ୍ବେ। ଆଉ ଇ ୱେବସାଇଟ୍ରେ ଏକା ଆପଣମାନେ ଯେନ୍ଟାକି ରିଜଲ୍ଟଟା ପାଇପାରିବେ, ଆର୍ ବାକି ୱେବସାଇଟ୍ରେ ଆପଣ ଯେନ୍ଟା ଫ୍ରଡ୍ ୱେବସାଇଟ୍ ମାନେ ହେଉଛେ, ତ ତେଣୁକରି ସତର୍କ ରହିବେ। ଆର୍ ଇ ୱେବସାଇଟ୍ରେ ଏକା ଆପଣମାନଙ୍କର ସବୁ ରିଜଲ୍ଟ ସବୁ ଟେଲିକାଷ୍ଟ ହେଇଯିବା, ଯେନ୍ଟାକି ଯେନ୍ ଦିନେ ରିଜଲ୍ଟ ବାହାରିବା ସେଦିନେ ଖାଲି ଜାଗାରେ ଆପଣଙ୍କର ଅପସନ୍ଟା ଦେଖାବା।